ଝିଅକୁ ନେଇ ସୃଷ୍ଟି ହେଲା ଆଉ ଏକ ନୂଆ ଇତିହାସ। ଜ୍ୟୋତି ସହିତ ମିଶିଲା ଜ୍ୟୋତି, ଅମର ଯବାନ ଅଖଣ୍ଡ ଜ୍ୟୋତି ହେଲା ଆହୁରି ଉଜ୍ଜଳ ଓ ଶକ୍ତିଶାଳୀ। ଇଣ୍ଡିଆ ଗେଟ୍ରେ ଶୋଭା ପାଇବ କଟକ ଓଡ଼ିଆ ବଜାରର ନେତାଜୀ ସୁଭାଷଙ୍କ ପ୍ରତିମୂର୍ତ୍ତି। ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 50 ବର୍ଷ ପରେ ସୃଷ୍ଟି ହେଲା ନୂଆ ଇତିହାସ। ଇଣ୍ଡିଆ ଗେଟ୍ ଠାରେ ବର୍ଷ ବର୍ଷ ଧରି ଜଳି ଆସୁଥିବା ଅମର ଯବାନ ଅଖଣ୍ଡ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକରେ ଜଳୁଥିବା ଜ୍ୟୋତି ସହ ବିଲୀନ ହୋଇଯାଇଛି। ଜ୍ୟୋତିରେ ଜ୍ୟୋତି ମିଶିଲେ ଶକ୍ତି ବଢେ, ଏହା ଭାରତୀୟ ସଂସ୍କୃତିର ପରମ୍ପରା। ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ, ରାଷ୍ଟ୍ରୀୟ ସମର ସ୍ମାରକ ଉନ୍ ସଭି ଯବାନୋଁ କି ସ୍ମୃତି ମେ ହୈ ଜୋ 1947 ସେ ଆଜ ତକ ଅନେକ ଯୁଦ୍ଧୋଁ ମେ ଦେଶ କେ ଲିଏ ଲଡ଼େ, ୱେ ମର କର ଭି ଅମର ହୈ, ଉନ୍ହେଁ ଶ୍ରଦ୍ଧାଞ୍ଜଳି। ଜୋ ଅମର ଯବାନ ଜ୍ୟୋତି ହୈ ବୋ ଅବ ଇଣ୍ଡିଆ ଗେଟ୍ କେ ନିଚେ କେ ମେ ନହିଁ ରହେଗି, ବଲ୍କି ଜୋ ନୟା ରାଷ୍ଟ୍ରୀୟ ସ୍ମାରକ ହୈ, ଯୁଦ୍ଧ ସ୍ମାରକ, ଉହାଁ ପର ଜାକର ଉସମେ ବିଲୀନ ହୋ ଜାଏଗି। 1971 ମସିହାରେ ଇଣ୍ଡିଆ ଗେଟ୍ ଠାରେ ଭାରତ ପାକ୍ ଯୁଦ୍ଧରେ ଶହୀଦ ହୋଇଥିବା ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମର ଯବାନ ଜ୍ୟୋତି ପ୍ରଜ୍ୱଳିତ କରାଯାଇଥିଲା। ଅପରପକ୍ଷେ 1947 ମସିହାରୁ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଜାତୀୟ ଯୁଦ୍ଧ ସ୍ମାରକୀ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି 2019 ମସିହା ଫେବୃଆରୀ 25ରେ ଏହି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକର ଉଦ୍ଘାଟନ କରିଥିଲେ। ତେବେ ଅମର ଜ୍ୟୋତିକୁ ୱାର୍ ମେମୋରିଆଲ ସହିତ ସମ୍ମିଳନ କରିବାକୁ ନେଇ ବିରୋଧୀମାନଙ୍କର ସମାଲୋଚନାକୁ ଖଣ୍ଡନ କରିବା ସହିତ ୱାର୍ ମେମୋରିଆଲ ଜ୍ୟୋତି ପାଇଁ ସଠିକ୍ ସ୍ଥାନ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାମରିକ ଅଧିକାରୀ। ଦି କଣ୍ଟ୍ରୋଭର୍ସି କ୍ରିଏଟେଡ୍ ଫର୍ ମର୍ଜିଂ ଦି ଫ୍ଲେମ୍ ଫ୍ରମ୍ ଦି ଅମର ଯବାନ ଜ୍ୟୋତି ୱିଥ୍ ଦି ଫ୍ଲେମ୍ ଆଟ୍ ଦି ନ୍ୟାସନାଲ ୱାର୍ ମେମୋରିଆଲ ଟୁ ମାଇ ମାଇଣ୍ଡ ଇଜ୍ ନଟ୍ ନେସେସରି, ଇଟ୍ସ ସ୍ପେସ୍ଲେସ୍, ଇଟ୍ସ ନଟ୍ ସବଷ୍ଟାନ୍ସିଏଟେଡ୍। The armed forces wanted a national war memorial, but no government in the previous years paid any heed to it. The Modi government made the national war memorial in 2019 and dedicated to the nation. Tebe eha soito India gate re shobha paiba ku jauchi Katak Odia bazar ro Netaji Subhash Bose ko Navas Chumbi pratimurti। ନେତାଜୀଙ୍କ 125ତମ ଜନ୍ମୋତ୍ସବ ଅବସରରେ ଜାନୁଆରୀ 23ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେବ ଏହି ପ୍ରତିମୂର୍ତ୍ତି। ତେବେ ଆଜିଠାରୁ ଲୋକମାନେ ଏହି ପ୍ରତିମୂର୍ତ୍ତିକୁ ଦେଖିପାରିବେ। ସାରା ଦେଶରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଖୁସିର ଲହର ଖେଳିଯାଇଛି। ଏହାକୁ ନେଇ କଟକରେ ନେତାଜୀଙ୍କ ବାସସ୍ଥାନରେ ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଜିନିଷଟା 70 ବର୍ଷ ଆଗରୁ କରିବା କଥା, ଦେଶ ସ୍ୱାଧୀନତା ପରେ ଯେଉଁ ଜିନିଷଟା କରିବା କଥା 70 ବର୍ଷ ପରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି କରୁଛେ, ଧନ୍ୟବାଦ ଦେବୁ। ଆଜି କହିଲେ ଆମ ଦେହ ଆମ ରକ୍ତ ଟାଙ୍କି ଉଠୁଛି କି ନେତାଜୀକୁ କେଉଁ ଠେସାରେ ଏଇ ଦେଶ ପକେଇଥିଲେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନଟା ଦେଇଛନ୍ତି, ଯେଉଁ ଜାଗାରେ ଦେବା କଥା, ଆଜି ନିଶ୍ଚୟ ବହୁତ ବଡ଼ କଥା। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।